ମୁଁ ବହୁତ ଦିନ ଜଏନ୍ କରିବା ଦିନ ଠାରୁ ଏଇ ଅଞ୍ଚଳରେ ନିମାଳ ଅଞ୍ଚଳରେ ବେଆଇନ ଗଞ୍ଜେଇ କାରବାର ହେଉଥିବାର ଖବର ପାଇଥିଲି। ତ ଆଜି ଆମେ ରେଗୁଲାର ପଇଁତରା ଦେଉଥିବା ସମୟରେ ବାଲିଗୁଡ଼ା ଛକ ନିକଟରେ ଜଣେ ବ୍ୟକ୍ତିଙ୍କୁ ତିନି ଗୋଟି ଜରି ବସ୍ତା ଧରି ବସିଥିବାର ଦେଖିବାକୁ ପାଇଲୁ। ସନ୍ଦେହରେ ତାଙ୍କ ନିକଟକୁ ଯିବାରେ ସେ ଜରି ବସ୍ତା ମଧ୍ୟରେ ଗଞ୍ଜେଇ ଥିବାର ଜଣାଗଲା ଏବଂ ତାଙ୍କ ଠାରୁ ସେ ଗଞ୍ଜେଇ ଜବତ ହୋଇଛି। ମୋଟ 62 କେଜି ଗଞ୍ଜେଇ ତିନି ଗୋଟି ଜରି ବସ୍ତା ମଧ୍ୟରେ ଥିଲା। ଗୋଟିଏ ଜରି ବସ୍ତାରେ 22 କେଜି ଆଉ ଦୁଇ ଗୋଟିରେ 20-20 କେଜି ଲେଖାଏଁ। ତାଙ୍କ ନାଁ ସୁଦାମ ଚରଣ ସିଂ, 41 ବର୍ଷ ବୟସ, ଗୋପୀନାଥପୁର ଗ୍ରାମର। ସେଇଟା ତ ତଦନ୍ତ ଜାରି ରହିଛି, ଆଗରୁ ସେ କେସ୍ ତାଙ୍କ ନାଁରେ।